ଭଗବାନ ବି ଜନ୍ମ ନେଲେ ନିଜ କର୍ମ ଫଳ ପାଆନ୍ତି। ଆଉ ମଣିଷ ବା କିଏ? ତ ଯେମିତିକି ଆପଣମାନେ ଥମ୍ବନେଲରୁ ଦେଖି ଜାଣିପାରିବେଣି, ଏଇଟା ହେଉଛି ରିଭ୍ୟୁ ଭିଡ଼ିଓ କର୍ମ ମୁଭିର। ତ ଆଜ୍ ଏ ଅନୁଭବ ଫ୍ୟାନ୍ ମୋର ଏଇ ରିଭ୍ୟୁଟା ବାୟସ୍ଡ ରହିବନି, ପୁରା ନ୍ୟୁଟ୍ରାଲ ରିଭ୍ୟୁ ରହିବ। ଆଉ ଫିଲ୍ମଟା କେମିତି ହେଇଛି, ମୁଁ ପୁରା ହିଁ ସେଇଭଳିଆ କହିବି। ତ ଫିଲ୍ମ ଫାଷ୍ଟରୁ ଫାଷ୍ଟ ହାଫ୍ଟା ଷ୍ଟୋରି ବିଲ୍ଡଅପ୍ରେ ପଳେଇବ ଆଉ ଫିଲ୍ମଟା ଆପଣଙ୍କୁ ଫାଷ୍ଟ କିଛି ଟାଇମ୍ ବୁଝି ବି ହେବ ନାହିଁ। ମୁଁ ଯେହେତୁ 15-20 ମିନିଟ୍ ପରେ ଏଣ୍ଟ୍ରି କଲି, ତ ମୋତେ ଫାଷ୍ଟ ଫିଲ୍ମ ଧରିବାକୁ କଷ୍ଟ ହେଉଥିଲା ଯେ ଷ୍ଟୋରି ଏଠି କ'ଣ ଚାଲିଛି, ଯେହେତୁ ଫିଲ୍ମରେ ତିନିଟା ଷ୍ଟୋରି ସାଇମିଲଟାନିୟସଲି ଚଲେଇଛନ୍ତି, ତିନିଟା ମର୍ଡର ମିଷ୍ଟ୍ରି। ତ ସେଠି କ'ଣ ହେଉଛି ନା, ନାଇଁ, ଗୋଟେ ମର୍ଡର ମିଷ୍ଟ୍ରି ଥିବ, ଦେନ୍ ଆଉ ଗୋଟେ ମର୍ଡର ମିଷ୍ଟ୍ରି ଆସିଯିବ। ତ ସେଠି କ'ଣ ହେଉଛି ନା, ଫାଷ୍ଟ ହାଫ୍ରେ ମେ ବି କିଛିଟା କମେଡି ଆଡ୍ କରି ହେଇଥାନ୍ତା, ଯୋଉଟାକି ବାବୁସାନ ଫିଲ୍ମରେ ରହେ ମ୍ୟାକ୍ସିମମ୍, ଯୋଉଟାକି କମେଡି ଥିବ। ଯେମିତିକି ଗୋଟେ ପାୱାର ମୁଭିରେ ଥିଲା ଭଲ ସିନ୍ ଯେ ଅଜା ମୋର ମଦ ପିଇବ, ଅଜା ମୋର ବିଡ଼ି ଟାଣିବ। ତ ସେଇ ଟାଇପ୍ର ଡାଇଲଗ ଦେଇପାରିଥାନ୍ତେ ଅନୁଭବ ବି, ମାନେ ସେଇଠି କିଛି କରି ବି ପାରିଥାନ୍ତା କମେଡିରେ। କିନ୍ତୁ ଯେହେତୁ ଏଇଟା ଗୋଟେ କମେଡି ଫିଲ୍ମ ନୁହେଁ, ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର। ଯେମିତି ଆମର ରହିଲା ଦୃଶ୍ୟମ, ଦୃଶ୍ୟମ 2, ରତ ଶାସନ, ସେଇ ଟାଇପ୍ର ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର। ତ ଥ୍ରିଲର ମୁଭି ହିସାବରେ ଯେମିତି ଷ୍ଟୋରିଟା ଯାଇଛି, ଷ୍ଟୋରି ଲାଇନ୍ ଯେମିତି ଯିବା କଥା ସେମିତି ଯାଇଛି, ବହୁତ ବଢ଼ିଆ ହେଇଛି। ତ ମାନେ ଫାଷ୍ଟ ହାଫ୍ ପରେ ସେ ଇଣ୍ଟରଭାଲରେ ଲାଷ୍ଟ 45 ମିନିଟ୍ରେ ଯେତେବେଳେ ସବୁ ରିଭିଲ୍ ହେଉଛି, ବହୁତ ବଢ଼ିଆ ଲାଗିବ ସେତେବେଳେ। ଆଉ ସେତେବେଳେ ଆପଣ ଜାଣିବେ ଅନୁଭବ ଭାଇଙ୍କର ମାନେ ଆକ୍ଟିଂ ସ୍କିଲ୍ସ କୋଉ ଲେଭେଲରେ ଅଛି। ଆଉ ସେ ଅନୁପମ ପଟ୍ଟନାୟକଙ୍କର ଫିଲ୍ମୋଗ୍ରାଫି ଆଉ ଡିରେକ୍ସନ, ପୁରା ଓଭରଅଲ୍ ଦ ଫିଲ୍ମ ଆପଣ ଦେଖିବାକୁ ପାଇବେ, ବହୁତ ବଢ଼ିଆ ହେଇଛି। ଆଉ ମ୍ୟୁଜିକ୍ ଡାଇରେକ୍ଟର ବି ବହୁତ ବଢ଼ିଆ ଅଛନ୍ତି ଆ ଦେହରେ, କାହିଁକିନା ମାସ୍ ସିନ୍ ହଉ, ଯେକୌଣସି ସିନ୍ ହଉ, ସବୁ ସିନ୍ରେ ମ୍ୟୁଜିକ୍ ବହୁତ ବଢ଼ିଆ କମ୍ପୋଜ କରାହେଇଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୁଡ଼ା ବହୁତ ବଢ଼ିଆ ହେଇଛି। ଆଉ ଫିଲ୍ମ ଯୋଉ ଲାଷ୍ଟରେ ଏଣ୍ଡ ହଉଛି, ଯୋଉ ନୋଟ୍ରେ ଏଣ୍ଡ ହଉଛି, ସେଟା ପୁରା ଟୋଟାଲି ଅନଏକ୍ସପେକ୍ଟେଡ ଯେ ଏମିତି ଫିଲ୍ମଟା ସରିବ ବୋଲି। ମାନେ ଯୋଉଟା ଆପଣ ଭାବି ନଥିବେ, ମାନେ କିଛି ତ ସସ୍ପେନ୍ସ ରିଭିଲ୍ ହେଇ ହେଇ ଚାଲିଥିବ, କିନ୍ତୁ ଯୋଉଠି ଏଣ୍ଡ ହବ ନା, ସେଇଟା ଆପଣ ମାନେ ଟୋଟାଲି ଏକ୍ସପେକ୍ଟ ହିଁ କରିନଥିବେ ଏମିତି ହବ। ଆଉ ଫିଲ୍ମଟା ଲାଷ୍ଟକୁ ହଲ୍ ଉଠିକି ଆସିବେନି, ପୁରା ଏଣ୍ଡ ହେଲା ପରେ ଉଠିକି ଆସିବେ। ପୁରା ଫିଲ୍ମ ସରିବ, ତାପରେ ଉଠିକି ଆସିବେ, ତାପରେ ଜଣା ପଡ଼ିବ ପାର୍ଟ 2 ଆସୁଛି କି ନାହିଁ, ସେଇଟା ପଛରେ ଜଣା ପଡ଼ିବ। କି ମେ ବି ମତେ ତ ତାଙ୍କର ଫିଲ୍ମ ଇଏରୁ ଜଣେ କହିଲେ, ବ୍ୟାନରରୁ ଜଣେ କହିଲେ କି ସେଇଟା ରାବଣର ଇଏ କରାହେଲା, ମାନେ ଏଇଠି ଜଣା ହେଲା କି ରାବଣ ଆସିବ କି ସେଥିପାଇଁ କି କ'ଣ ପାଇଁ, ମେ ବି, ବଟ୍ ସେଇ ଟାଇପ୍ର କିଛି ବି ଲାଗିପାରେ। ତମେ ପୁରା ଫିଲ୍ମ ଯାଇକି ଦେଖ, ଦେନ୍ ଆସିକିନା ମୋ ରିଭ୍ୟୁଟା ଦେଖ। ଦେଖିକି ଯାଅ, ଫିଲ୍ମ ଦେଖ, ଫିଲ୍ମ ଦେଖିକି ଆସି କମେଣ୍ଟ ଜଣାଅ କେମିତି ଲାଗିଲା।